ବରପୁତ୍ର ବିଜୁ ପଟ୍ଟନାୟକ। ସେ ଥିଲେ ଓଡ଼ିଆ ସ୍ୱାଭିମାନର ପ୍ରତୀକ, ଓଡ଼ିଶାବାସୀଙ୍କର ଶ୍ରଦ୍ଧା ଓ ସମ୍ମାନର ଅଧିକାରୀ। ସେ ଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ। ସେ ଯେ କେବଳ ଜଣେ ରାଜନେତା ଥିଲେ ତାହା ନୁହେଁ, ବିମାନ ଚାଳନାର ଦକ୍ଷତା ତାଙ୍କ ପାଖରେ ଥିଲା। ସେ ଥିଲେ ଦୁଃସାହସୀ, ଉଚ୍ଚ ଅଭିଳାଷୀ, ଗଭୀର ଆତ୍ମବିଶ୍ୱାସ ତାଙ୍କ ମଧ୍ୟରେ ରହିଥିଲା। ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଘନିଷ୍ଠ ସହଯୋଗୀ ଥିଲେ ସେ। ଚାଇନା ଆକ୍ରମଣ ସମୟରେ ନେହେରୁ ତାଙ୍କଠାରୁ ପ୍ରତିରକ୍ଷା ସଂକ୍ରାନ୍ତ ଉପଦେଶ ଗ୍ରହଣ କରିଥିଲେ। ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମରେ ତାଙ୍କର ଭୂମିକା ବେଶ୍ ପ୍ରଶଂସନୀୟ। ଏହି ବରପୁତ୍ରଙ୍କର ଜନ୍ମ 1916 ମାର୍ଚ୍ଚ ମାସ 5 ତାରିଖରେ ହୋଇଥିଲା। କଟକର ତୁଳସୀପୁରସ୍ଥିତ ଆନନ୍ଦ ଭବନରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ମାଆଙ୍କ ନାମ ଥିଲା ଆଶାଲତା ଦେବୀ। ଲକ୍ଷ୍ମୀନାରାୟଣ ଜଣେ ଉଚ୍ଚ ଅଭିଳାଷୀ ବ୍ୟକ୍ତିତ୍ୱ ଥିଲେ। ସମ୍ବଲପୁରର ସିଭିଲ କୋର୍ଟରେ କିରାନୀ ଭାବେ ଚାକିରି ଆରମ୍ଭ କରିଥିଲେ, ପରେ କିନ୍ତୁ କଟକରେ ମୁନସିପ ଭାବରେ ଚାକିରି କରିଥିଲେ। ଚାକିରିରୁ ଅବସର ଗ୍ରହଣ ପରେ ସେ ପାରଳା ମହାରାଜାଙ୍କ ଦେୱାନ ଭାବେ କାର୍ଯ୍ୟ କରିଥିଲେ। ଲକ୍ଷ୍ମୀନାରାୟଣଙ୍କର ଜନ୍ମ କିନ୍ତୁ ଭଞ୍ଜନଗରର ନୂଆ ଗାଁରେ। ପରେ ତାଙ୍କ ବଂଶଧରମାନେ କଟକରେ ଆସି ତୁଳସୀପୁରସ୍ଥିତ ଅବସ୍ଥାପିତ ହୋଇଥିଲେ। ଲକ୍ଷ୍ମୀନାରାୟଣଙ୍କର ପରିବାର କହିଲେ ସ୍ତ୍ରୀ ଆଶାଲତା, ତିନି ପୁଅ, ତାଙ୍କର ନାମ ହେଉଛି ଶ୍ରଦ୍ଧାନନ୍ଦ, ବିଜୟାନନ୍ଦ, ଜୟାନନ୍ଦ। ବଡ଼ ପୁଅ ଶ୍ରଦ୍ଧାନନ୍ଦ ଜଣେ ଦନ୍ତ ଚିକିତ୍ସକ ଥିଲେ, ପରେ ସେ ଜର୍ଜ ପଟ୍ଟନାୟକ ନାମରେ ପରିଚିତ ହେଲେ। ବିଜୟାନନ୍ଦ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପରେ ବିଜୁ ପଟ୍ଟନାୟକ ନାମରେ ପରିଚିତ ହେଲେ। ସାନ ପୁଅ ଦୟାନନ୍ଦ ଇଣ୍ଡିଆନ ଏୟାରଫୋର୍ସରେ ଯୋଗ ଦେଇଥିଲେ ଓ ସେ ବିଜୁ ପଟ୍ଟନାୟକ ସିଜୁ ପଟ୍ଟନାୟକ ନାମରେ ପରିଚିତ ହେଲେ। ମିଶନ ସ୍କୁଲରେ ପାଠପଢ଼ା ଆରମ୍ଭ ହେଲା ବିଜୁ ପଟ୍ଟନାୟକର। 1927 ସେ ରେଭେନ୍ସା କଲେଜିଏଟ ସ୍କୁଲରେ ପାଠ ପଢ଼ିଲେ। 1932 ପାଟନା ବିଶ୍ୱବିଦ୍ୟାଳୟ ଅଧୀନରେ ପରୀକ୍ଷା ଦେଇ କୃତିତ୍ୱର ସହ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ ଓ ରେଭେନ୍ସା ମହାବିଦ୍ୟାଳୟରେ ନାମ ଲେଖାଇଲେ। ରେଭେନ୍ସାରେ ପାଠ ପଢ଼ୁଥିବା ସମୟରେ ଦୁଇ ଜଣ ବନ୍ଧୁଙ୍କ ସହ ସାଇକେଲ ଚଳାଇ ସେ କଟକରୁ ପେଶୱାର ପର୍ଯ୍ୟନ୍ତ ଚାଲିଯାଇପାରିଥିଲେ। 1934 ବିଏସ୍ସି ପଢ଼ୁଥିଲା ବେଳେ ପାଇଲଟ ଟ୍ରେନିଂ ମଧ୍ୟ ଆରମ୍ଭ ହୋଇଥିଲା। 1939 ବିଜୁ ପଟ୍ଟନାୟକ କାଶ୍ମୀର ଉପତ୍ୟକାର ନିବାସୀ ପଞ୍ଜାବୀ ପରିବାରର ଜ୍ଞାନଦେବୀଙ୍କୁ ବିବାହ କରିଥିଲେ। 1941 ଫେବୃଆରୀ 12 ତାରିଖରେ ପିତାଙ୍କର ଦେହାନ୍ତ ହୋଇଥିଲା ବିଜୁ ପଟ୍ଟନାୟକଙ୍କର। ଜୟପ୍ରକାଶ ନାରାୟଣଙ୍କ ସହିତ ସାକ୍ଷାତ ହେବା ପରେ ତାଙ୍କ ସଂଗ୍ରାମୀ ଜୀବନର ପ୍ରଭାବ ବିଜୁଙ୍କୁ ଅଧିକ ଆକୃଷ୍ଟ କରିଥିଲା। ଭାରତ ଛାଡ଼ ଆନ୍ଦୋଳନରେ ସେ ଯୋଗ ଦେଇଥିଲେ। 1943 ଜାନୁଆରୀ 13 ତାରିଖ ଦିନ ଦିଲ୍ଲୀରେ ଗିରଫ ହୋଇଥିଲେ। ଏହାପରେ 1944 ବିଜୁ ପଟ୍ଟନାୟକ ଆଣ୍ଡ କମ୍ପାନୀ ନାମରେ ଏକ କମ୍ପାନୀ ଖୋଲି ବ୍ୟବସାୟ ଆରମ୍ଭ କରିଥିଲେ। 1946 ସେ ଓଡ଼ିଶା ବ୍ୟବସ୍ଥାପକ ସଭାର ସଭ୍ୟ ଭାବେ ନିର୍ବାଚିତ ହେଲେ। 1947 କଟକ ସହରରୁ ନିର୍ବାଚନ ଲଢ଼ି ବିଧାନସଭାରେ ନିର୍ବାଚିତ ହୁଅନ୍ତି। ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ପ୍ରଶଂସନୀୟ। ଇଣ୍ଡୋନେସିଆ ସଂଗ୍ରାମର ଜନନାୟକ ସୁକର୍ଣ୍ଣୁ ଉଦ୍ଧାର କରି ନିଜର ବୀରତ୍ୱ ଓ ସାହସିକତାର ପରିଚୟ ପ୍ରଦାନ କରିଥିଲେ। ଇଣ୍ଡୋନେସିଆ ଜନସାଧାରଣଙ୍କୁ 500 କୋଟି ଟଙ୍କା ଉପହାର ପ୍ରଦାନ କରି ସେ ନିଜର ମହାନତାର ପରିଚୟ ମଧ୍ୟ ଦେଇଥିଲେ। 1951 ତାଙ୍କ ପ୍ରଚେଷ୍ଟାରେ କଳିଙ୍ଗ ପୁରସ୍କାରର ଶୁଭାରମ୍ଭ ମଧ୍ୟ ହୋଇଥିଲା। ଏହା ସହିତ ସେ କଳିଙ୍ଗ ଏୟାରୱେଜ୍, କଳିଙ୍ଗ ଟ୍ୟୁବସ୍, କଳିଙ୍ଗ ପୁରସ୍କାର ପ୍ରତିଷ୍ଠା ଏସବୁ ତାଙ୍କରି କୃତି। ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେବାର 2 ବର୍ଷ ପରେ କାମରାଜ ଯୋଜନା ଅନୁଯାୟୀ ନିଜ ପଦବୀରୁ ସ୍ୱତଃ ଇସ୍ତଫା ଦେଇଥିଲେ ବିଜୁ ପଟ୍ଟନାୟକ। ରାଜନୈତିକ ଜୀବନର ଇସ୍ତଫା ସତ୍ତ୍ୱେ ମଧ୍ୟ ସେ ବିଚଳିତ ହୋଇନଥିଲେ। ତାଙ୍କର ରାଜନୈତିକ ଜୀବନରେ ସେ ସର୍ବମୋଟ 8 ଥର ବିଧାନସଭାକୁ, 4 ଥର ଲୋକସଭାକୁ ଓ 1 ଥର ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ସ୍କୁଲ କଲେଜରେ ପାଠ ପଢ଼ୁଥିବା ସମୟରେ ଖେଳକୁଦରେ ମଧ୍ୟ ତାଙ୍କର ବେଶ୍ ନାଁ ଥିଲା। କେନ୍ଦ୍ରରେ ଜନତା ପାର୍ଟିର ସରକାର ଗଠନ କରିବା ସମୟରେ ବିଜୁବାବୁଙ୍କୁ ଖଣି ଓ ଇସ୍ପାତ ମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଥିଲା। ସେହି ସମୟରେ ସଞ୍ଜୟ ଗାନ୍ଧୀଙ୍କର ମାରୁତି ଉଦ୍ୟୋଗକୁ ବହୁ ନେତା ବିରୋଧ କରୁଥିଲା ବେଳେ ବିଜୁବାବୁ କିନ୍ତୁ ଖୋଲାଖୋଲି ଭାବେ ସମର୍ଥନ ଜଣାଇଥିଲେ। ଜନତା ପାର୍ଟି ବିଭାଜିତ ହୋଇ ଜନତା ଦଳର ସୃଷ୍ଟି ହେଲା। ଭିପି ସିଂହ ହେଲେ ଭାରତର ପ୍ରଧାନମନ୍ତ୍ରୀ। ଏହାପରେ 1990 ବିଜୁବାବୁ ଦ୍ୱିତୀୟ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ପ୍ରତ୍ୟେକଟି କାର୍ଯ୍ୟ ସେ ମୁଖ୍ୟତାର ସହିତ ସମ୍ପାଦନ କରୁଥିଲେ। ଇଣ୍ଡୋନେସିଆର ନେତାମାନଙ୍କୁ ଦିଲ୍ଲୀ ଆଣିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ବର୍ମା ଆକ୍ରମଣ ସମୟରେ ବ୍ରିଟିଶ ପରିବାରଙ୍କୁ ଉଦ୍ଧାର ଓ କାଶ୍ମୀରରୁ ନେପାଳଙ୍କ ଭାରତୀୟ ସେନାବାହିନୀକୁ ସାହାଯ୍ୟ କରିବା ଇତ୍ୟାଦି ଘଟଣା ତାଙ୍କ ଦକ୍ଷତାର ପରିଚୟ ଦେଇଥାଏ। ଓଡ଼ିଶା ଶିଳ୍ପ ଅଗ୍ରଗତିରେ ମଧ୍ୟ ତାଙ୍କର ଭୂମିକା ଅବିସ୍ମରଣୀୟ। ପାରାଦୀପ ବନ୍ଦର, ଏକ୍ସପ୍ରେସ୍ ହାଇୱେ, ରାଉରକେଲା ଇସ୍ପାତ କାରଖାନା, ମିଗ୍ ବିମାନ କାରଖାନା, ରାଜ୍ୟର ପ୍ରଥମ ଇଞ୍ଜିନିୟରିଂ କଲେଜ, ଭୁବନେଶ୍ୱର ରିଜନାଲ କଲେଜ, ଏସବୁ ତାଙ୍କରି ଅବଦାନ। ଏହାପରେ ମଧ୍ୟ 1971 ତାଙ୍କରି ନେତୃତ୍ୱରେ ଏକ ନୂତନ ଦଳକୁ ଜନ୍ମ ଦେଇଥିଲା। ଦଳଟି ହେଉଛି ଉତ୍କଳ କଂଗ୍ରେସ ଦଳ। ଏକକାଳୀନ 4ଟି ବିଧାନସଭା ଆସନରୁ ନିର୍ବାଚନ ଲଢ଼ି
ପରାଜିତ ହେବା ପରେ ରାଜନଗର ଆସନ ହିଁ ତାଙ୍କୁ ବିଜୟର ସ୍ୱାଦ ଚଖାଇଥିଲା। 1974 ମସିହାରେ ଉତ୍କଳ କଂଗ୍ରେସ ଦଳ ଏକ ସ୍ୱତନ୍ତ୍ର ଦଳର ସମ୍ମିଶ୍ରଣରେ ନୂଆ ରୂପ ନେଇଥିଲା। ଏହି ଦଳ ପକ୍ଷରୁ ନିର୍ବାଚନ ଲଢ଼ି ବିପୁଳ ସଂଖ୍ୟକ ଭୋଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବିଜୁବାବୁ। 1975 ମସିହାରେ ସମଗ୍ର ଦେଶର ଜରୁରୀକାଳୀନ ପରିସ୍ଥିତି ଜାରି ହୁଏ। ଏହି ସମୟରେ ମଧ୍ୟ ତାଙ୍କୁ ଗିରଫ କରାଯାଇଥିଲା। 1990 ମସିହା ମାର୍ଚ୍ଚ 5 ଦିନ ଜନତା ଦଳରୁ ବିଧାନସଭାକୁ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ବିଜୁବାବୁ। 1995 ମସିହାରେ ଜନତା ଦଳର କ୍ଷମତାଚ୍ୟୁତ ହୁଏ। ତାଙ୍କ ମୁଖ୍ୟମନ୍ତ୍ରୀ ସମୟରେ ଓଡ଼ିଶାର ବହୁବିଧ ସମସ୍ୟା ସମାଧାନ ଦିଗରେ ସେ ପ୍ରଚେଷ୍ଟା କରିଛନ୍ତି ଓ ସଫଳ ମଧ୍ୟ ହୋଇଛନ୍ତି। କିନ୍ତୁ ଶେଷରେ 1971 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ସହ ମନମାଳିନ୍ୟ ହେବା ପରେ ସେ କଂଗ୍ରେସ ଦଳ ଛାଡ଼ିଥିଲେ। ଇଣ୍ଡୋନେସିଆର ସେ ଥିଲେ ଭୂମିପୁତ୍ର। ସ୍ୱାଧୀନତା ଆନ୍ଦୋଳନ ସମୟରେ ମଧ୍ୟ ତାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଦେଶ ସ୍ୱାଧୀନ ହେବାର ଅବ୍ୟବହିତ ପୂର୍ବରୁ ଦେଶ ବିଭାଜିତ ନ ହେବା ପାଇଁ କଂଗ୍ରେସ ଓ ମୁସଲିମ ଲିଗ୍ ମଧ୍ୟରେ ସଂଯୋଗ ସ୍ଥାପନ କରିବାକୁ ବିଜୁବାବୁ ହରେକୃଷ୍ଣ ମହତାବ ଯଥେଷ୍ଟ ଉଦ୍ୟମ କରିଥିଲେ। ବିଜୁବାବୁ ଥିଲେ ଓଡ଼ିଆ ସ୍ୱାଭିମାନର ପ୍ରତୀକ। ଓଡ଼ିଶାକୁ ସେ ପ୍ରାଣ ଭରି ଭଲ ପାଉଥିଲେ। ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ସେ ବଦ୍ଧପରିକର ଥିଲେ। ସେ ଜଣେ ଦେଶପ୍ରେମୀ ସାହସୀ ବ୍ୟକ୍ତିତ୍ୱର ଅଧିକାରୀ ଭାବେ ଓଡ଼ିଶାବାସୀଙ୍କ ପାଖେ ପରିଚିତ ଥିଲେ। ଏହା ଥିଲା ଫ୍ରେଣ୍ଡସ୍ ବିଜୁବାବୁଙ୍କ ଜୀବନୀ ଉପରେ କିଛିଟା ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।